টেনশন নব মাছ আউটে পড়াইলে কি মাইল କୋଉଠି ଉଠ ପୁଅ ପୁଅ କିଛି କହିବ କହୁନ ଆସ ଆସ ସିଙ୍ଗି ଦିନ ଗାଡିଛି ଖରାପ ବଲ୍ ଥିଲା ଫାଇଦା ଉଠାଇଛନ୍ତି ଅଂଶାଙ୍କ ଚୌକା ଏବଂ ସ୍କୋର ପହଞ୍ଚିଲା 84 ରନରେ ରନ୍ ଅଛି ବା ଓଭର ଅଛି ଦଳ ପହଞ୍ଚିଲା 84 ରନରେ ଷଷ୍ଠ ଓଭର ଯାଇଛି 14 ଭାବରେ ସିଧା ବାଡା ତୁ ରହିଯା ଆଗୁଆ ଛକା ହଁ ହବ ଛୋଟିଆ ଦରକାର ଆଉ ଜଣଙ୍କର କାର ଲାଗିବ ଆଉ ପୁଣି ଜଣଙ୍କର ଲାଗିଲା ଛକା 3 ଓଭର ଖାଲି 30 ରନ୍ ବାଡେଇଲା ଆରାମ ରହୁନି ତମ ପାଇଁ 10 ରନ୍ ଲେଖା ରଖିଛି ହେଇଯିବ ଛକା ବାଡେଇ ତ ଛାଡ଼ିଦେଲା ସେଟା ଛକା ବଲଟା ବାଜିଲା ବ୍ଲେଡ୍ ସେ ବାଜିଲା ବ୍ଲେଡ୍ ତ ଛାଡ଼ିଦେଲା ସେଟା ଛକା ବଲଟା ବାଜିଲା ବ୍ଲେଡ୍ ସେ ବାଜିଲା ବ୍ଲେଡ୍ ହଁ ବଢିଆ ଖେଳୁଛୁ ନା ଖେଳିଦେ ଗୋଟାଏ ପାରି ଖେଳିଦେ 40ଟା ଖଣ୍ଡ ରନ୍ ବାଡେଇଦେଲୁ ହବ ଆମେ ଯୋଉ ବାଡେଇବୁ ତାପରେ ନା ନିଶ୍ଚିତ